श्रद्धा छात्र छात्री मैंने आम चैनल को तुम मान स्वागत। आज आम पॉलिनोमियल शून्यक ताने कौ मूल्य पॉलिनोमियलटा शून्य बुझीपार। देख गोटे पॉलिनोमियल दिगला यही पॉलिनोमियलटा केते मूल्य पकड़े आम शून्य पाइबा से विषय आज आम पढ़ा। भल टपिक टे पे बहुत इंपोर्टाट परीक्षा मन देख शुण है आ बुझ है। पिक्चर क्वालिटी को तुम सेटिंग कर जब ठीक से आसूना है तो टे हाई क्वालिटी दब हेल्ले तुमको क्लीयर देखा पढ़ाई भल लगे है। तो देख पॉलिनोमियल ऑफ एक्स देती 3x माइनस 6x स्क्वायर माइनस 5x प्लस 10 ए अज्ञात राशि x इक्वल टू 1 हेल्ले पॉलिनोमियल 1 नेला तार देख 1 पुट कर केते पाइला 2 पाइला सी पुणी -1 नेला तार आंसर देख बाहर कर कौटे अज्ञात राशि पकेल 6 पाइला। तो एमती 1 -1 2 -2 चेक कर देखो जो 2 पकेला पॉलिनोमियल ऑफ 2 केते पाइला 0 ताले जो मूल्य पाई सी 0 पाइला सी हम गोटे 0 ताले 2 को आम कौन कहवा पॉलिनोमियल ऑफ एक्स 0 ए बुझी पाइल। तो ये देख पॉलिनोमियल ऑफ एक्स कौन शून्यघाती पॉलिनोमियल एक्स एक वास्तव संख्या और एक्स मान सी पाई पॉलिनोमियल ऑफ एक्स 0 हुए तेज सी को पॉलिनोमियल पी एक्स एक शून्यक बा 0 कहुए अर्थात पी एक्स 0 एक संख्या सी जो पी ऑफ सी 0 हम तार सी टाको आम 0 कहले 2 पी ऑफ 2 इक्वल टू 0 है बुझीगला। तो पॉलिनोमियल 0 निरूपण आम केमी करा देख 2x प्लस 1 गोटे पॉलिनोमियल देला कौन देला पिला माने 2x प्लस 1 तो 2x प्लस 1 कौन कर देख बते दूसरे 2x प्लस 1 तुम 0 नहीं जीव कौन नब 0 हेल्ले ये पॉलिनोमियल 0 केन पाइबा बेले या 0 नहीं जीव 1 टार पटे गले कौन हो पिला को -1 हो 2x इज इक्वल टू -1 x इक्वल टू केते -1/2 x इज इक्वल टू केते हबो -1 देख बुझी पारलो हैला। तो n घाती पॉलिनोमियल सर्वाधिक केतोटी 0 रही परिबो n संख्या 0 रही परिबो हैला। 2x - 6 पॉलिनोमियल एक घाती यार गोटे 0 रहला जो माने द्विघाती देख गोटे पॉलिनोमियल नेले हम द्विघाती तार केतरा 0 रहबो दुईटा 2 और 3 बुझा त्रिघाती पॉलिनोमियल से बड़ा तीनटा ए बुझी पाइलो मन रखिबो परीक्षा रे आसीबो हैला। शून्यघाती मोनोमियल कौन 0 न थाए 0 मोनोमियल बा पॉलिनोमियल 0 जेकोसी वास्तव संख्या हम एक पॉलिनोमियल एकाधिक 0 थाई पारे बुझाला। देख पी एक्स देला x टू द 5 - 7x स्क्वायर माइनस 10 p0 p -2 रो मूल्य निर्णय कर हैला। ये 0 पकई बाहर कर -2 निजे कर पारिबो पले देख यार 0 निर्णय कर तुम निजे कह 0 केते हम 3x प्लस 2 कौन कर 0 से सामान कर 3x इक्वल टू केते -2 हम x इक्वल टू -2/3 बुझी पाइल देख है से भाई भाव देख यहाँ कहला एक्स स्क्वायर माइनस 3x द्विघात पॉलिनोमियल 0 2 0 और 3 प्रूव कर से कौच ता अर्थ तुम ये 0 पुट कर ये तुम 0 आउ 3 केमी पाइब एक्स स्क्वायर माइनस 3x टा पॉलिनोमियल समीकरण के एक्स स्क्वायर माइनस 3x इज इक्वल टू 0 नहीं ताले एक्स टा कमन नेले कौन हो एक्स माइनस 3 0 एक्स टा 0 बा 3 देख पॉलिनोमियल दुईटा 0 तुम एमती प्रूव कर हम कि तुम्हें मुझे कहती 0 ये पुट कर दियो से 0 आज नहीं देख 3 पुट कर दियो तार उत्तर 0 आज देख विकल्प समाधान से बुझीपाल। दर्शाओ जे एक्स स्क्वायर प्लस 6x प्लस 15 पॉलिनोमियल 0 ना ता अर्थ माने तुम्हें याकू सिंप्लीफाई कर एक्स स्क्वायर प्लस 6x प्लस 15 6x प्लस 9 प्लस 6 तार एक्स स्क्वायर प्लस 6x प्लस 9 जनकर होल स्क्वायर ये सब कन्वर्ट कर देख एक्स स्क्वायर प्लस 2ab ए है एक्स प्लस बी स्क्वायर प्लस 6 बाहर रखी तो ए प्लस बी होल स्क्वायर एक्स प्लस 3 होल स्क्वायर प्लस 6 ताने यहीटा सीना तुम 0 कर ये तो 6 जिते जहाँ कले भी 6 मिसुची माने से 0 हम कि बुझीगला। नेक्स्ट जा पे देख एठारे एक्स कौन से वास्तव मान एक्स प्लस 3 स्क्वायर ऋणात्मक न तेणु पी एक्स मान सर्वदा 6 रु बड़ हम कि सामान हम बुझीगला तेणु 0 ना। भागस्य उपाध्याय प्रयोग पढ़े पे लंग टाइम है भागस्य उपाध्याय यार प्रयोग माने ता माने सी कही ना तुम भागस्य उपाध्याय प्रयोग करके केमी तुम्हें तार प्रयोग कर भागशेष उपाध्याय को बाहर करके केमी तार यूज करवा ये पढ़ा क्या भागशेष उपाध्याय कहे देख गोटे हरणते है तुम बाहर कल भागशेष पाइल -1 भागफल पाइल एक्स स्क्वायर माइनस एक्स प्लस 2 सी जो -1 टा पाइल तुम एक्स -2 सहित कर एक्स टाक 2 नहीं जाओ ये 2 पकई दियो 2 पकड़ देख -1 ये कौन लक्ष्य कर ना ये कौन आम लक्ष्य कले ना ऊपर सत्य को उपाध्य माध्यम निम्न दर्शाई जहाँ भागस्य उपाध्य कहुए ये देख गोटे
ଦେଇଛି ପି ଏକ୍ସ କ୍ୟୁ ଏକ୍ସ ଏକ୍ସଟାକୁ -1 ନେଇକି ପୁଟ୍ କର ଦେଖ ଏଇଟା ପୁଟ୍ କର -1 ଦେଖ ତମେ 7 ପାଉଥିବ ଏଇ ଦେଖ 7 ପାଇଛ କି ନାହିଁ ହେଲା ତମେ ନିଜେ ଏଇଟା କରିବ ହେଲା ତ ମୁଁ କହିଦେଲି ଏକ୍ସଟାକୁ କେତେ ନେବ ଏଇଟାକୁ 0 ସହିତ ସମାନ କରିବ 0 ସହିତ ସମାନ କଲେ କ'ଣ ହେବ 0 ସହିତ ଯଦି ଆମେ ସମାନ କରିବା x -1 ପାଇବା ୟାକୁ 0 ସହିତ ସମାନ କଲେ x 2 ପାଇବା ସେଇଠୁ ହିଁ ଆମେ ନେଉଛୁ ଆଉ 2 କେଉଁଠୁ ମନରୁ ଆଣୁନାହିଁ ବୁଝିହେଲା ତ ଆମେ ସେଇଟା ପକେଇଲେ ସେଇ ଭାଗଶେଷ ଯାହା ଅଛି ସେଇଆ ପାଉ ତାହେଲେ ଏଠୁ ଆମେ କ'ଣ ଜାଣିଲେ ସେ ଉପାଦେୟ ଦେଖ ହେଲା ଏପଟ ସାଇଡ୍ ଦେଇଛି ଭାଗଶେଷ ଉପାଦେୟ ରିମାଇଣ୍ଡର ଥିଓରମ୍ କ'ଣ ପି ଏକ୍ସ ଏକ ପୋଲିନୋମିଆଲ ଯାହାର ଘାତ 1 ଠାରୁ ବଡ଼ କିମ୍ବା ସମାନ ତେବେ ପି ଏକ୍ସକୁ x - a ଦ୍ୱାରା ଭାଗ କଲେ ଭାଗଶେଷ ପି ଏ ହେବ ଦେଖ ଭାଜ୍ୟ ହେଲା ପି ଏକ୍ସ ଭାଜକ ହେଲା x - a ହେଲା ଏଇଟା ଭାଜ୍ୟ ଇଏ ଭାଜକ ଆମକୁ କ'ଣ ଭାଗଶେଷ ପାଇବା ନା ପି ଏ ଭାଜକ ଯେ ଏଇଟା 0 ସହିତ ସମାନ କଲେ ଏକ୍ସଟା କେତେ ଏ ହେବ ହେଲା ତ ଏଇଭଳି ଭାବରେ ତୁମେ ପ୍ରମାଣ କରିବ ହେଲା ମନେ କରାଯାଉ ଭାଗଫଳ କ୍ୟୁ ଏକ୍ସ ଭାଗଶେଷ ଆର୍ ଏକ୍ସ ଆମେ ଜାଣୁଛେ ଭାଜ୍ୟ ଯେ କଲେ ଭାଜ୍ୟ କ'ଣ ଭାଗଫଳ ଭାଗଟା ୟୁକ୍ଲିଡିଆନ୍ ଆଲଗୋରିଦମ୍ ବୋଲି ଆମେ ଜାଣିଛେ ବୁଝିହେଲା ତ ପି ଏକ୍ସ ଇଜିକାଲ ଟୁ ଭାଜ୍ୟ ଗୁଣନ ଭାଜକ ମିଶ୍ରଣ ଭାଗଶେଷ ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭୁଲ କହିଲେ ଭାଜ୍ୟ ଇଜିକାଲ ଟୁ ଭାଜ୍ୟ ଗୁଣନ ଭାଗଫଳ ଭାଗଶେଷ ଏଇ ହିସାବରେ ସେ ପକେଇଲା ତ ଏଇ ହିସାବରେ ସେ ଏକ୍ସଟାକୁ ଏ ନେଲା ଏ ଜାଗାରେ ପକେଇଲା ଦେଖ କେତେ ପାଇଲା ନା ଆରଟା ହେଉଛି ତୁମର ପି ଏ ତ ତୁମେ ଏଠୁ କ'ଣ ଜାଣିଲ ଦେଖ ପ୍ରମାଣିତ ହେଲା ଏକ ପୋଲିନୋମିଆଲ ପି ଏକ୍ସକୁ କେ ଏକ୍ସ - a ଦ୍ୱାରା ଯଦି ଭାଗ କରାଯାଏ ତାହେଲେ ୟାକୁ ୟାର ଭାଗଶେଷ କେତେ ହେବ ବୋଲେ ଏଇଟାକୁ 0 ସହିତ ସମାନ କରିଦେବ କେଉଁଟାକୁ ଏଇଟାକୁ 0 ସହିତ ସମାନ କଲେ କ'ଣ ହେବ କେ ଏକ୍ସ ଇଜିକାଲ ଟୁ ଏ ହେବ ଏକ୍ସ ଇଜିକାଲ ଟୁ ଏ ବାଇ କେ ଏଇ ଦେଖ ପି ଏ ବାଇ କେ ବୁଝିପାରୁଛ ତ ପି ଅଫ୍ ସେତିକି ତୁମେ ନେଲେ ତୁମେ ଭାଗଶେଷରେ ଯାହା ହେଇଯିବ ସେ ସେମ୍ଟା ପାଇବ ବୁଝିହେଲା ଦେଖ ଏଠି ଭାଜ୍ୟ ଦେଇଛି ଭାଜକ ଦେଇଛି ବିନା ଭାଗ କ୍ରିୟାରେ ଭାଗଶେଷ କରିହେବ ବୋଲେ ଦେଖ y ଇଜିକାଲ କେତେ ପକାଇବା କୁହ ତୁମେ ନିଜେ ନ ଦେଖିକି -1 ପକାଇବା କାହିଁକିନା y + 1 ଇଜିକାଲ ଟୁ 0 y ଇଜିକାଲ ଟୁ -1 ଏଠି ପକାଇ ଦିଅ ପକାଇଦେଲେ ପାଇଯିବ ଆଉ ବୁଝିପାରିଲ ନେକ୍ସଟ ଯିବା ନିଜେ କରିବ ହେଲା କ୍ୱେଶ୍ଚିନ୍ ଲେଖିଦେବ ନିଜେ କରିବ ତାପରେ ପିଲେ ଦେଖ ଉଦାହରଣ 20 ବିନା ଭାଗ କ୍ରିୟାରେ ତୁମେ ନିଜେ କରିବ x ଇଜିକାଲ ଟୁ a ନେଇଯିବ ଏଠି ପୁଟ୍ କରିଦିଅ ହେଲା ଏର ମାନ ସ୍ଥିର ହୋଇଯିବ ଭାଗଶେଷ 10 ପୁଣି ଦେଇଛି ଦେଖ ତା ମାନେ ଇଜିକାଲ ଟୁ 10 ଲେଖିବ ଏଇ ଯେଉଁ ମୂଲ୍ୟଟା ପାଇଲ ପି ଏ କେତେ ହେଲା 5 ଏତିକି ଇଜିକାଲ ଟୁ ତାହେଲେ ଏ ଇଜିକାଲ କେତେ 2 ହେବ କରିଦେବ ହଁ ଉଦାହରଣ 21 ବିନା ଭାଗ କ୍ରିୟାରେ ସେମିତି ଭାଗ କରିବା ପରେ ଯଦି ଭାଗଶେଷ 1 ରୁହେ ତାମାନେ ତାର ଭାଗଶେଷ ସେ ଅଲରେଡ଼ି 1 ତୁମକୁ ଦେଇଛି ଏମ୍ର ମାନ ନିର୍ଣ୍ଣୟ କର କହିଛି ତାହେଲେ ତୁମେ କ'ଣ କରିବ x ଇଜିକାଲ ଟୁ 2 ନେଇଯିବ ୟାକୁ 0 ସହିତ ସମାନ କରିବ କହିଛି 2 ନେଇଗଲେ ଏଠି 2 ପକାଇ ଦିଅ ସବୁ x ଜାଗାରେ 2 ପକାଅ ପକାଇଲେ କ'ଣ ହେବ ନା ଆମେ କେତେ ପାଇବା ଏମ୍ର ମୂଲ୍ୟ ପାଇଯିବା ବୁଝିପାରିଲ ପୁଣି ଭାଗଶେଷ ସେ କେତେ କହିଛି 1 ରୁହ ବୋଲି କହିଛି କେତେ କହିଛି ଭାଗଶେଷ 1 ସହିତ ସମାନ କରିବ ତାକୁ ଯାହା ପାଇବ ତାକୁ 1 ସହିତ ଦେଖ ସମାନ କରାଯାଇଛି ହେଲା ଭାଗଶେଷ ଉପାଦେୟର ପ୍ରୟୋଗ ତାହେଲେ ଭାଗଶେଷ ଉପାଦେୟଟା କେମିତି ପ୍ରୟୋଗ କରିବା ସେଟା ଜାଣିଲେ ଭାଗଶେଷ ଉପାଦେୟ ନା ଉତ୍ପାଦକ ଉପାଦେୟ ହେଲା ପି ଏକ୍ସ ଏକ ପୋଲିନୋମିଆଲ ଯାହାର ଘାତ ଗ୍ରେଟର ଦାନ୍ ଇକ୍ୱାଲ ଟୁ 1 ଏବଂ ଏ ଏକ ବାସ୍ତବ ସଂଖ୍ୟା ହେଲେ ଯଦି ପି ଅଫ୍ ଏ ଇଜିକାଲ ଟୁ 0 ହୁଏ ତେବେ x - a ପି ଏକ୍ସର ଏକ ଉତ୍ପାଦକ ହେବ ବୁଝିପାରିଲ ପୋଲିନୋମିଆଲ ଅଫ୍ ଏ ର ମୂଲ୍ୟଟା ଆମେ ପକେଇବା ପିଲେ ଯଦି 0 ହେଲା ତାହେଲେ x - a ଗୋଟେ ଉତ୍ପାଦକ ହେବ ସେ ବିପରୀତ କ୍ରମେ x - a ଯଦି ପି ଏକ୍ସର ଏକ ଉତ୍ପାଦକ ହୁଏ ତେବେ ପୋଲିନୋମିଆଲ ଅଫ୍ 0 ତାହେଲେ ଏଇଟା ହେଲେ ଇଏ ହେବ ଏଇଟା ହେଲେ ଇଏ ହେବ ବୁଝିପାରିଲ ୟାର ଓଲଟାଟା ଇଏ ୟାର ଓଲଟାଟା ଇଏ ବୁଝିପାରିଲ ତ ତାହେଲେ ପି ଏକ୍ସ x - a କ୍ୟୁ ଏକ୍ସ ପ୍ଲସ୍ ପି ଏ ଭାଗଶେଷ ଉପାଦେୟ ପ୍ରୟୋଗ କରିକି ସିଏ x - x ପି ଏକ୍ସର ଏକ ଉତ୍ପାଦକ ହେଲା ପୁଣି ସେଭଳି x - a ପି ଏକ୍ସର ଏକ ଉତ୍ପାଦକ ମାନେ x - x ଇଣ୍ଟୁ କ୍ୟୁ ଏକ୍ସ ମନେକର ନେଇଛି ହେଲା x ଜାଗାରେ କେତେ ଏ ପକାଇଦେବ ଏ ପଦରେ 0 ହେଲା ତାହେଲେ 0 ଯଦି ହେଲା ତାହେଲେ ପି ଏଟା 0 ହେବ ଏ ଦେଖ ପ୍ରମାଣ ବିଧା ଦେଇଛି ହେଲା ତ ତୁମେ ଏବେ x - 3 ୟାର ଉତ୍ପାଦକ ହେବ ତାହେଲେ କ'ଣ କରିବା ପିଲେ କୁହ ତୁମେ କ'ଣ ବୁଝିଲ ନା ଏକ୍ସଟାକୁ 3 ସହିତ ସମାନ କରିଦିଅ x - 3 ଇଜିକାଲ ଟୁ 0 x ଇଜିକାଲ ଟୁ କେତେ ହେବ 3 ହେବ 3 ଏଇଠି ପକାଇ ଦିଅ x ଜାଗାରେ ଦେଖ ଯଦି 0 ଆଇଲା ତାହେଲେ ଇଏ ଗୋଟେ ଉତ୍ପାଦକ ହେବ କିଏ ଇଏ ୟାର ବୁଝିପାରିଲ ଦେଖ 0 ଆସିଛି ବୁଝି ହେଉଛି ହେଲା ମୁଁ ପୁରା ଥୋରୋଲି ବୁଝେଇ ଦେଉଛି ତୁମେ ନିଜେ ଘରେ ପୁଣି ଲାଇନ୍ ବାଇ ଲାଇନ୍ ପଢ଼ିବ ଯେଉଁଟା ନ ବୁଝି ହେବ ପୁଣି ପଚାରିବ ପିଲାମାନେ ହେଲା ଉଦାହରଣ 23 ଉଦାହରଣ 23 କ'ଣ କହୁଛି ପିଲାମାନେ ନା ଉଦାହରଣ 23 କହୁଛି ଉତ୍ପାଦକ ଉପାଦେୟ ପ୍ରୟୋଗରେ ଏହାର ଉପାଦାନ କର ତ ତୁମେ କ'ଣ କରିବ ତୁମେ ତାକୁ ଜାଣିନ କାହା ଦ୍ୱାରା କାହା କ'ଣ କରିବ ତୁମକୁ ଦେଇଦେଲା ପୋଲିନୋମିଆଲ ଅଫ୍ ଏକ୍ସକୁ ନେଇଗଲ ତୁମେ ଏକ୍ସଟାକୁ ମନେକର 1 ନେବ ପୁଣି -1 ପାଇଁ ଚେକ୍ କରିବ 2 ପାଇଁ କରିବ ଯେପର୍ଯ୍ୟନ୍ତ 0 ନ ଆସିଛି ତୁମେ ଚେକ୍ କରିବ ଥରେ 0 ପାଇଗଲ ମାନେ ଦେଖ ଆମେ 0 ପାଇଗଲେ କାହା ପାଇଁ 2 ପାଇଁ
তাহলে x মাইনস টু এটা x টর্মরে ଅଛି মানে x মাইনস ধର ওটা y ଟର୍ମରେ ଥାନ୍ତା ଅଜ୍ଞାତ ରାଶି y ହେଇଥାନ୍ତା ତାହେଲେ y ମାଇନସ୍ ଟୁ ହେଇଥାନ୍ତା ଧର ଅଜ୍ଞାତ ରାଶି z ହେଇଥାନ୍ତା ତାହେଲେ z ମାଇନସ୍ ଟୁ ହେଇଥାନ୍ତା ବୁଝି ହେଉଛି ତ ସେହି ହିସାବରେ ତୁମେ pxର ଏକ ଉତ୍ପାଦକ କାହାକୁ ନିର୍ଣ୍ଣୟ କଲ x ମାଇନସ୍ ଟୁକୁ ନିର୍ଣ୍ଣୟ କଲ ତ ବର୍ତ୍ତମାନ ନିର୍ଣ୍ଣିତ ଉତ୍ପାଦକ x ମାଇନସ୍ ଟୁକୁ ଆମେ ଭାଗ କରିଦେବା ଦେଖ ୟାକୁ ଭାଗ କରିଦେଲେ ଆମେ କ'ଣ ପାଇଲେ ଭାଗରେ ଶିଖିଛ x ମାଇନସ୍ ଥ୍ରୀ ପାଇଲେ ତାହେଲେ x ମାଇନସ୍ ଥ୍ରୀ ଆଉ ଗୋଟେ ଉତ୍ପାଦକ କିପରି ଭାବରେ ହେଲା ନା x ମାଇନସ୍ ଟୁକୁ ହଲା ପରେ ଯଦି ଭାଗଶ 0 ଆସେ ତାହେଲେ ଇଏ ଗୋଟେ ଉତ୍ପାଦକ ହେବ ହେଲା ତ ତାହେଲେ ଦେଖ ଏଇ ଦୀର୍ଘାର ସମୀକରଣ ଥିଲା ଦେଖ ଦୁଇଟି ଉତ୍ପାଦକ ଆମେ ପାଇଲେ ପଢ଼ିଥିଲେ ଆଗରୁ ବୁଝିପାରୁଛ ଦୁଇଟି ଗୁଣ ଅନେକ କଥା ହଁ ଦେଖ ଇଏ ହେଉଛି ଗୋଟେ 3 ଘାତ ବିଶିଷ୍ଟ ପୋଲିନୋମିଆଲ ୟାର 3ଟା ପାଇବା ଦେଖ କ'ଣ କରିବ ତୁମେ ତ ଜାଣିନାହ କାହାକୁ ନା x ଇକ୍ୱାଲ୍ ଟୁ ପ୍ରଥମେ କ'ଣ ନେବା 1 ନେବା ତ ମାଇନସ୍ 1 2 ଏଇଭଳିଆ ଚେକ୍ କରିବ ଦେଖ 1 ନେଲା ପରେ ତୁମର କେତେ ଆସୁଛି ଦେଖ 0 ହେଇଛି ତୁମେ ତାପରେ କ'ଣ କରିବ ହେଲା ମାଇନସ୍ 1 ପୁଣି ସେ ଦେଖ ନେଇଛି ମାଇନସ୍ 1ରେ ବି ତାର 0 ଆସେ ତାହେଲେ 1 ନେଲା ଯେତେବେଳେ 0 ହେଲା ତାହେଲେ କିଏ ଏକ ତାର ଉତ୍ପାଦକ ହେବ x ମାଇନସ୍ 1 ଯେତେବେଳେ ମାଇନସ୍ 1 ନେବ ସେତେବେଳେ କିଏ ହେବ ମାଇନସ୍ 1ଟା ସେପଟେ ପଡ଼ିଲେ କ'ଣ ପ୍ଲସ୍ ହେଇଯିବ x ପ୍ଲସ୍ 1 ଗୋଟେ ଉତ୍ପାଦକ ହେବ ପୁଣି ଦେଖ 2 ନେଇଥିବ 2ରେ ସେ ନେଇନି ତ ତୁମେ 2 ନେଲେ ବି ଚଳିବ ଦେଖିବ ଯଦି 0 ନହେଲେ ନେବନି ତାକୁ କିନ୍ତୁ ମାଇନସ୍ 2 ଯେତେବେଳେ ଆସିଲା 0 ତ x ପ୍ଲସ୍ 2 ଏକ ଉତ୍ପାଦକ x ପ୍ଲସ୍ 2ଟା ଗୋଟେ ଉତ୍ପାଦକ ତାହେଲେ 3ଟା ପଦ ପାଇଲେ ନାହିଁ ଦେଖ ତାପରେ ଗୁଣିଦେଲେ ବୁଝିପାରିଲେ ତ ଯେହେତୁ ଏହାର ଘାତ 3 ହାଏଷ୍ଟ ସେଥିପାଇଁ 3ଟି 0 ତାର ସମ୍ଭବ ହେଲା ବୁଝିପାରୁଛ ତ ଏଇଭଳି ଭାବରେ ତୁମେ ଏ ଉଦାହରଣ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କଲେ ହେବା ପର୍ଯ୍ୟନ୍ତ ବାରବାର କହୁଛି ହେଲା ପରୀକ୍ଷାରେ ମଷ୍ଟ ଆସେ ତ ତୁମେ ସେଇଭଳି ଭାବରେ ଉଦାହରଣ 25କୁ ଦେଖ କେ ର ମୂଲ୍ୟ କେତେ ହେଲେ ପୋଲିନୋମିଆଲ 4x କ୍ୟୁବ୍ ପ୍ଲସ୍ 3x ସ୍କୋୟାର ମାଇନସ୍ 4x ପ୍ଲସ୍ କେ ର x ମାଇନସ୍ 1 ଏକ ଉତ୍ପାଦକ ହେବ x ମାଇନସ୍ 1 ଏକ ଉତ୍ପାଦକ ହେବ ଅର୍ଥ କ'ଣ ପିଲେ କୁହ ନା x ଜାଗାରେ 1 ପକାଇବ କେମିତି ପକାଇବା ନା ୟାକୁ 0 ସହିତ ସମାନ କଲେ x ଇକ୍ୱାଲ୍ ଟୁ 1 ହେଇଯିବ 1 ଏଇ ଜାଗାରେ ସବୁ ପୁଟ୍ କରିବ 1 ପୁଟ୍ କଲେ କ'ଣ ହେବ ତୁମେ ଯଦି 0 ପାଇଗଲ ଏକ ଉତ୍ପାଦକ ହେବ ଅର୍ଥ କ'ଣ ତୁମର ଏଇଟା କ'ଣ ହେବ 0 ଆସିବ ହେଲା କେ ର ମୂଲ୍ୟ କେତେ ଉତ୍ପାଦକ ହେବ ଅର୍ଥ କ'ଣ 1 ପୁଟ୍ କଲେ 0 ଆସିବ 0 ପୁଟ୍ କରିଦେଲ ହେଲା ଏତିକି ଇକ୍ୱାଲ୍ ଟୁ 0 ତାହେଲେ କେ ର ମୂଲ୍ୟ ପାଇଯିବା କି ନାହିଁ ପିଲେ ହେଲା କେ ର ମୂଲ୍ୟ ପାଇଗଲେ କେ ର ମୂଲ୍ୟ ଯେତିକି ଏତିକି ହେଲେ ପୋଲିନୋମିଆଲର ଇଏ ଏକ ଉତ୍ପାଦକ ତ ତୁମମାନଙ୍କୁ କାମ ଦିଆଗଲେ ଅନୁସରଣୀ 3bକୁ ତୁମେମାନେ ଘରେ ପ୍ରଥମ କାମ ହେଲେ ତୁମେ ଏକ୍ଜାମ୍ପଲ୍କୁ ଭଲ ଭାବେ ବହିଟାକୁ ଥୋରଲି ପଢ଼ିବ ଏକ୍ଜାମ୍ପଲ୍ ଗୁଡ଼ାକ ଲେଖିଦେଇକି ନିଜେ କରିବ ଯେଉଁଟା ନ ହେବ ପଚାରିବ ଆଉ ଅନୁସରଣୀ 3bଟାକୁ ହୋମୱାର୍କ ତୁମକୁ ଦିଆଗଲା ତୁମେ ଘରେ ଆରାମସେ ବସିକି ତାକୁ କମ୍ପ୍ଲିଟ୍ କରିବ ଯେଉଁଟାକି ତୁମର ଏକ୍ଜାମ୍ରେ ଉତ୍ପାଦକ ଉପାଦାନ ସାହାଯ୍ୟରେ କ'ଣ କର ନା ପୋଲିନୋମିଆଲକୁ ଉତ୍ପାଦକ ବିଶ୍ଳେଷଣ କର କିମ୍ବା ଭାଗଶେଷ ଉପାଦେୟ ପ୍ରୟୋଗରେ ଭାଗଶେଷ ନିର୍ଣ୍ଣୟ କର ଏଗୁଡ଼ା ସବୁ ପଢ଼ି ଲଙ୍ଗ୍ ଟାଇମ୍ ଆଉ ଅନ୍ୟବେଳେ ତ ସର୍ଟ ଟାଇମ୍ ଜାଣିପାରିଲ କାହାକୁ ଧର ତୁମକୁ 3x ପ୍ଲସ୍ 1 ହେଲା ଦିଆଯାଇଛି ତୁମେ ସେଠି କେତେ ପକାଇଲେ 0 ଆସିବ ନା x ଇକ୍ୱାଲ୍ ଟୁ ମାଇନସ୍ 1/3 କାହିଁକି ନା ତାକୁ 0 ସହିତ ସମାନ କରିବ 3x ପ୍ଲସ୍ 1 ଇଜ୍ ଇକ୍ୱାଲ୍ ଟୁ 0 3x ଇକ୍ୱାଲ୍ ଟୁ କେତେ ହେବ ମାଇନସ୍ 1 ହେବ x ଇକ୍ୱାଲ୍ ଟୁ ମାଇନସ୍ 1/3 p ଅଫ୍ ମାଇନସ୍ 1/3 ନେଇଯିବ ଦେଖିବ 0 ଯଦି ଆସିଲା ତାହେଲେ ସେ ଉତ୍ପାଦକ ହେବ ଯଦି ନ ଆସିଲା ତା ରେଜଲ୍ଟ ତାହେଲେ ଉତ୍ପାଦକ ହେବନି ସେ ପୋଲିନୋମିଆଲର ବୁଝି ହେଉଛି ତ ଏଇଭଳି ଭାବରେ ତୁମେ କରିବ ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ବହୁତ ଉପାଦେୟ ହୋଇଥିବ ଏବଂ ଭଲ ଭାବରେ ତୁମେ ବୁଝିପାରିଥିବ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କର ଆଉ ସେୟାର କର ଆଉ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର ହେଲା ତ ତୁମମାନଙ୍କ ପାଖରେ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ପ୍ରଥମେ ପହଞ୍ଚିବ।